Hello friends, welcome to my new vlog. ମୁଁ ଆପଣମାନଙ୍କର କ୍ୟୁଟି ଶ୍ରଦ୍ଧା। ପଣା ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ସଂକ୍ରାନ୍ତି, ଆପଣମାନେ ବି ମନ୍ଦିର ଯାଇଥିବେ। ତ ମୁଁ ଆଜି ମୋ ପୁଅ ସହ ମନ୍ଦିର ଯାଇଥିଲି, ତ ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ପ୍ଲିଜ୍, କାରଣ ମୋତେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ସୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଭାବକୁଣ୍ଡେଶ୍ୱର ମନ୍ଦିରରେ। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ମୋ ପଛରେ ଆଉ ମୋ ବୋଉକୁ ଆଗେ ଆଗେ ଚାଲିଛନ୍ତି। ମନ୍ଦିର ଟିକେ ବି ଫିଲିଙ୍ଗସ୍ ନାହିଁ କି ସ୍ତ୍ରୀକୁ ସାଙ୍ଗରେ ନେଇକି ଯିବେ ବୋଲି। ଆଗରେ ଗୋଟେ ଛୋଟ ଦୋକାନଟେ ଅଛି, ସେ ଦୋକାନରୁ ଦେଖନ୍ତୁ ମୋ ଗୁଗୁ ବଗୁ କିଣୁଛନ୍ତି। ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଚାରିପଟେ, ବହୁତ ଶାନ୍ତି ଲାଗୁଛି ମନ୍ଦିରରେ। କିନ୍ତୁ ଭାବକୁଣ୍ଡଳେଶ୍ୱର ମନ୍ଦିର ନା, ମାନେ ଗମ୍ଭୀର, ଭିତରକୁ ଯିବା ପାଇଁ ମୋତେ ତ ବହୁତ ଡର ଲାଗୁଥିଲା। ଆକ୍ଚୁଆଲିରେ ମୁଁ ସେ କ୍ଲିପ୍ ନେଇପାରିଲିନି, କାରଣ ମୁଁ ଜାଣିନଥିଲି ମନ୍ଦିର ଭିତରକୁ ମୋବାଇଲ୍ ଆଲାଉ ଅଛି କି ନାହିଁ। ମୋବାଇଲ୍ ତ ଆମେ ସାଙ୍ଗରେ ନେଇଥିଲୁ, କିନ୍ତୁ ଫଟୋ ଭିଡ଼ିଓ ବଗେରା ଉଠାଇବା ପାଇଁ ଆଲାଉ ଅଛି କି ନାହିଁ। ଲୋକ ବହୁତ ଥିଲେ, ମୋତେ ଡର ଲାଗିଲା, ତ ସେଥିପାଇଁ ମୁଁ ମୋବାଇଲ୍ କାଢ଼ିନଥିଲି। କିନ୍ତୁ ମୋ ସ୍ୱାମୀଙ୍କୁ ଆସିକି ଯେତେବେଳେ ବାହାରେ ପଚାରିଲି, ମୋ ସ୍ୱାମୀ କହିଲେ କି ହଁ, ଫଟୋ ଭିଡ଼ିଓ ନେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ତ ଜାଣିନଥିଲି। ମନ୍ଦିରରୁ ଆସିକି ଦେଖିଲୁ ତ ତଳେ ଦହିବରା ବିକ୍ରି ହେଉଥିଲା, ତ 2 ପ୍ଲେଟ୍ ଦହିବରା ତ बनता है ନା। ବଡ଼ି ଦିଅ, ବଡ଼ି ଦିଅ, ମୋତେ ବଡ଼ି ଦିଅ, ରାଗ ଟିକେ କରିକି ଦିଅ, ଉପରେ ଲୁଣ ମାରିଦେବ ଟିକେ। ଘରେ ତ ବଡ଼ି ଖାଇବାକୁ ଭଲ ପାଉନି। ଏତେ ତାଙ୍କର ଭଲ ଲାଗୁଛି ଦହିବରା ପକଉଛନ୍ତି ଆଳୁଦମରେ। ଦହିବରା ଖାଇସାରିକି ଘରକୁ ଫେରୁଛୁ। ତ ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। Tata, bye bye, see you.